ନମସ୍କାର ପ୍ରିୟ ହୋମିଓପାଥ ବନ୍ଧୁଗଣ। ଗର୍ଭାବସ୍ଥାରେ ବାନ୍ତି ଓ ବିମମିଶା ଏକ କଷ୍ଟକର ଅବସ୍ଥା। ଏହି ସମୟରେ କିଛି ଖାଇବାକୁ ଇଚ୍ଛା ହୁଏ ନା ଓ କ୍ରମାଗତ ବାନ୍ତି ଓ ଅଇ ଲାଗି ରୁହେ। ତା ସହିତ କୋଷ୍ଠବଦ୍ଧତା ମଧ୍ୟ ଦେଖାଦିଏ। ସମସ୍ତ ଖାଦ୍ୟ ପ୍ରତି ଖୁବ୍ ଅରୁଚି ଭାବ ଦେଖାଯାଏ। ସଠିକ୍ ଭାବରେ ଖାଦ୍ୟ ଗ୍ରହଣ ନ କରିବା ଯୋଗୁଁ ରୋଗୀ ଦୁର୍ବଳ ହୋଇଯାଏ। ଆପଣମାନେ ଜାଣନ୍ତି, ଇଣ୍ଡିଭିଜୁଆଲାଇଜେସନ୍ ଉପରେ ନିର୍ଭର କରି ଏଥିପାଇଁ ଅନେକ ଔଷଧ ହୋମିଓପାଥିରେ ରହିଛି। ମାତ୍ର ସିମ୍ଫୋରିକାର୍ପସ୍ ରେସିମୋଜା ଏକ ସ୍ପେସିଫିକ୍ ଭାବେ ଏହି ଅବସ୍ଥାରେ କାର୍ଯ୍ୟ କରେ। ଏହାର 3, 6 କିମ୍ବା 200 ଶକ୍ତି ପ୍ରୟୋଗ କରି କରିବା ଫଳରେ ରୋଗୀ ଏହି କଷ୍ଟକର ଅବସ୍ଥାରୁ ମୁକ୍ତି ପାଇଥାଏ। ଆଶା କରେ ଆପଣମାନେ ଚେଷ୍ଟା କରି ଦେଖିବେ। ଧନ୍ୟବାଦ।